ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ତମର ଏବେ ଏକ୍ଜାମ ଚାଲିଛି। କୋଉ ଏକ୍ଜାମ? 10th ପିଲାଙ୍କ ପାଇଁ, ଖାସ କରି 10th ପିଲାଙ୍କର ଏବେ ଏକ୍ଜାମ ଚାଲିଛି। ଓକେ, କିଛି ଦିନ ଭିତରେ ଏକ୍ଜାମ ସରିଯିବ। ଆଶା କରୁଛି ଏକ୍ଜାମ ବହୁତ ଭଲରେ ଥିବ ଏବଂ ଭଲ ଲେଖିକି ବି ଆସିଥିବ। ଓକେ, ତ ଚାଲନ୍ତୁ ଟପିକ ଉପରେ କଥା ହେବା। ତ 10th exam ସରିଲା ପରେ ତମର 2 ୟା 3 ମନ୍ଥସ୍ ତମକୁ ଫ୍ରି ଟାଇମ୍ ରୁହେ, ଯୋଉ ଟାଇମ୍ କି ପିଲାମାନେ ଏନ୍ଜୟ କରିଦିଅନ୍ତି ସେଇ ଟାଇମ୍ଟାକୁ। ବଟ୍ ତମେ ଏଇ ଟାଇମ୍କୁ ଏନ୍ଜୟ ନ କରି ଏ ଟାଇମ୍ରେ କିଛି ନିଜର ସ୍କିଲ୍ ଉପରେ କାମ କର। ଓକେ, କ'ଣ ସ୍କିଲ୍ ଉପରେ କାମ କରିବ? First is video editor, okay, then second is thumbnail designer, third is content writer. Okay, ଏଇ ତିନିଟା ତମକୁ ଫ୍ୟୁଚରରେ ବହୁତ ଆମାଉଣ୍ଟର ପଇସା ଦେଇପାରିବ, ଯୋଉଟା କି ପିଲାମାନେ ପାର୍ଟ ଟାଇମରେ ବି ଏଇ ତିନିଟାରେ କାମ କରନ୍ତି। କିଛି ନାହିଁ, ବାସ୍ ଘରେ ବସି କାମ କରିବାର ଅଛି। ଓକେ, ଆଉ ଆ ଏମାଉଣ୍ଟ ତମେ ଜାଣିଲେ ବହୁତ ଖୁସି ହବ। ଏଇ ଏମାଉଣ୍ଟ ଗୁଡାକ 20,000 କିମ୍ବା 15,000ରୁ ଅଧିକା ହିଁ ରୁହେ, କେବେ ବି ତଳକୁ ନୁହଁ। ଓକେ, ତମେ ଯଦି ଭାବ, ତମେ 16 ୟା 17 ଇୟର୍ସରେ ଏଜରେ ଥାଇ ତମେ ଯେତେବେଳେ ଏଇସବୁ ଏତେ ଆମାଉଣ୍ଟର ପଇସା କମେଇ ପାରିବ ଏଇସବୁ ଜିନିଷରୁ, ତାହେଲେ ଭାବ ତମେ ଯେତେବେଳେ ବଡ ହେବ, ତାହେଲେ ତମ ମାଇଣ୍ଡ ଏଭଳି ଡେଭଲପ ହେଇଥିବ, ତମ ଗୋଟେ ଇଣ୍ଡଷ୍ଟ୍ରି ଠିଆ କରିଦେଇ ପାରିବ। ଓକେ, ତ ଏଇ ଟାଇମକୁ ୱେଷ୍ଟ ନ କରି ଏଇ ଟାଇମକୁ ତିନିଟା ଜିନିଷରେ କାମ କର। କ'ଣ କ'ଣ? First is video editor, second is thumbnail designer, third is content writer. Okay, ଯଦି ଜାଣିପାରୁନ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ନିଶ୍ଚିତ ତମକୁ ଶିଖେଇଦେବି। ଓକେ।